ବିଶ୍ୱବ୍ୟାପୀ ସ୍ଥଳଭାଗରେ ଗମନାଗମନ ଓ ପରିବହନ ପାଇଁ ଯାନବାହନଗୁଡ଼ିକରେ ସାଧାରଣତଃ ଜୀବାଶ୍ମ ଇନ୍ଧନ ବ୍ୟବହୃତ ହୋଇଥାଏ। କୋଇଲା ଏବଂ ଡିଜେଲ ପେଟ୍ରୋଲ ଭଳି ପେଟ୍ରୋଲିୟମ ଜାତ ଜୈବ ଇନ୍ଧନର ବହୁଳ ବ୍ୟବହାର ଯୋଗୁଁ ମୁଖ୍ୟତଃ କାର୍ବନ ଏମିସନ ବା ଅଙ୍ଗାରକ ନିର୍ଗମନ ବୃଦ୍ଧି ପାଏ, ଦୂଷିତ ହୁଏ ପରିବେଶ, ବୃଦ୍ଧି ପାଏ ବାୟୁମଣ୍ଡଳର ତାପମାତ୍ରା, କ୍ରମାଗତ ଭାବରେ ହେଉଥିବା ପରିବେଶ ପ୍ରଦୂଷଣ ଓ ବଢ଼ୁଥିବା ତାପମାତ୍ରା କିପରି ଜଳବାୟୁ ପରିବର୍ତ୍ତନ ଉପରେ ପ୍ରଭାବ ପକାଏ ତାହା ଆମେ ଜାଣିଛେ। ଏହା ବିଗତ କିଛି ବର୍ଷ ଧରି ପୁରା ବିଶ୍ୱ ସମୁଦାୟ ପାଇଁ ଏକ ବଡ଼ ଚିନ୍ତାର କାରଣ ହୋଇଆସିଛି। ଜଳବାୟୁ ପରିବର୍ତ୍ତନର ଆନ୍ତଃ ସରକାରୀ ପ୍ୟାନେଲ ବା IPCCର ରିପୋର୍ଟ ଅନୁସାରେ ବର୍ତ୍ତମାନ ଯେଉଁ ହାରରେ ଉତ୍ତାପ ବଢ଼ୁଛି, 2050 ସୁଦ୍ଧା ପୃଥିବୀ ଜଳବାୟୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ। ଆମେ ଜାଣିଛେ ବିଶ୍ୱ ତାପମାତ୍ରା ବୃଦ୍ଧି ଯୋଗୁଁ ଦାୟୀ ଗ୍ୟାସଗୁଡ଼ିକୁ କୁହାଯାଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପ। ପେଟ୍ରୋଲିୟମ, କୋଇଲା ପରି ଜୀବାଶ୍ମ ଇନ୍ଧନର ବ୍ୟାପକ ଦହନ ଯୋଗୁଁ ଏହା ଗତ 100 ବର୍ଷ ଭିତରେ ପ୍ରାୟ ଦ୍ୱିଗୁଣ ହୋଇଯାଇଛି, ଫଳରେ ହାରାହାରି ବିଶ୍ୱ ତାପମାତ୍ରା 1.1 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇସାରିଲାଣି। ସେଥିପାଇଁ ବର୍ତ୍ତମାନ ପାଣିପାଗ ଢାଞ୍ଚାରେ ଘନ ଘନ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବନ୍ୟା, ବାତ୍ୟା ଓ ମରୁଡ଼ିର ସଂଖ୍ୟା ତଥା ତୀବ୍ରତା ବୃଦ୍ଧି ପାଇଛି, ବହୁ ସଂଖ୍ୟାରେ ଧନଜୀବନ ହାନି ହେଉଛି। ଗତ 2 ଦଶନ୍ଧି ଭିତରେ ଏପରି ବିପର୍ଯ୍ୟୟ ବହୁତ ଘଟିଛି। ପୃଥିବୀର ମେରୁ ଅଞ୍ଚଳରେ ଥିବା ହିମଛତ୍ର ବା ପୋଲାର ଆଇସ୍ କ୍ୟାପ୍ ଦ୍ରୁତ ସଂକୁଚିତ ହେଉଛି, ଯାହାଫଳରେ ସମୁଦ୍ରର ଜଳସ୍ତର ପ୍ରାୟ 23 ସେଣ୍ଟିମିଟର ବୃଦ୍ଧି ପାଇଲାଣି। ଏହା ବିଶ୍ୱର ଅନେକ ଦ୍ୱୀପ ଦେଶ ଏବଂ ଭାରତର ବାଣିଜ୍ୟିକ ସହର ମୁମ୍ବାଇର କିଛି ଅଂଶ ସହ ଉପକୂଳବର୍ତ୍ତୀ ଅନ୍ୟ ସହରଗୁଡ଼ିକ ପ୍ରତି ବିପଦ ସୃଷ୍ଟି କରିଛି। କିଛି କିଛି ଅଂଶ ବି ବୁଡ଼ିବାକୁ ଆରମ୍ଭ ହେଲାଣି। ଏହିଭଳି ଏକ ପରିସ୍ଥିତିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2021ରେ ଗ୍ଲାସ୍ଗୋଠାରେ ଅନୁଷ୍ଠିତ ବିଶ୍ୱ ଜଳବାୟୁ ସମ୍ମିଳନୀ ଅବସରରେ ସବୁଜ ଗୃହ ବାଷ୍ପ ହ୍ରାସ କରିବା ପାଇଁ ଭାରତର ପ୍ରତିବଦ୍ଧତାକୁ ଦୋହରାଇଥିଲେ। 2070 ସୁଦ୍ଧା ଆମେ ନେଟ୍ ଜିରୋ ସ୍ଥିତିରେ ପହଞ୍ଚିବୁ ବୋଲି ଘୋଷଣା ମଧ୍ୟ କରିଥିଲେ। 2030 ସୁଦ୍ଧା ଭାରତ କିପରି ଏବଂ କେତେ ପରିମାଣରେ କାର୍ବନ ଏମିସନ ହ୍ରାସ କରିବ ଏବଂ ପାରମ୍ପରିକ ଜୀବାଶ୍ମ ଇନ୍ଧନ ପରିବର୍ତ୍ତେ ପୁନଃ ବ୍ୟବହାରକ୍ଷମ ସବୁଜ ଶକ୍ତି ବ୍ୟବହାର ବୃଦ୍ଧି କରିବ, ସେଥିପାଇଁ ରଖିଥିଲେ ପଞ୍ଚାମୃତ ତତ୍ତ୍ୱ। ପଞ୍ଚାମୃତ କି ସୌଗାତ ଦେନା ଚାହତା ହୁଁ। ପହଲା, ଭାରତ 2030 ତକ ଅପନୀ ନନ୍ ଫୋସିଲ ଏନର୍ଜି କାପାସିଟି କୁ 500 ଗିଗାୱାଟ ତକ ପହଞ୍ଚାଏଗା। ଦୂସରା, ଭାରତ 2030 ତକ ଅପନୀ 50% ଏନର୍ଜି ରିକ୍ୱାୟରମେଣ୍ଟ ରିନ୍ୟୁଏବଲ ଏନର୍ଜି ସେ ପୁରି କରେଗା। ତୀସରା, ଭାରତ ଅବ ସେ ଲେକର 2030 ତକ କେ କୁଲ ପ୍ରୋଜେକ୍ଟେଡ କାର୍ବନ ଏମିସନ ମେ 1 ବିଲିୟନ ଟନ କି କମି କରେଗା। ଚୌଥା, 2030 ତକ ଭାରତ ଅପନୀ ଅର୍ଥବ୍ୟବସ୍ଥା କି କାର୍ବନ ଇଣ୍ଟେନ୍ସିଟି କୁ 45% ସେ ବି କମ କରେଗା। ଅର୍ ପାଞ୍ଚବା, ବର୍ଷ 2070 ତକ ଭାରତ ନେଟ୍ ଜିରୋ କା ଲକ୍ଷ ହାସିଲ କରେଗା। ଏ ପଞ୍ଚାମୃତ କ୍ଲାଇମେଟ ଆକ୍ସନ ମେ ଭାରତ କା ଏକ ଅଭୂତପୂର୍ବ ଯୋଗଦାନ ହୋଙ୍ଗେ। 2070 ସୁଦ୍ଧା ନେଟ୍ ଜିରୋ ସ୍ଥିତି ହାସଲ କରିବା ପାଇଁ ସଂକଳ୍ପବଦ୍ଧ ଭାରତ। ଏହି ଲକ୍ଷ୍ୟ ହାସଲ କରିବାରେ ଏକ ବଡ଼ ଭୂମିକା ଗ୍ରହଣ କରିଛି ଇଭି ଆଉ ହାଇବ୍ରିଡ୍ ଯାନବାହନ। ଭାରତ ଏ ଦିଗରେ ନିଜର ମିଶନ 10 ବର୍ଷ ତଳୁ ଆରମ୍ଭ କରିସାରିଛି। 2013ରେ ଦେଶରେ ଲଞ୍ଚ ହୋଇଥିଲା ନ୍ୟାସନାଲ ଇଲେକ୍ଟ୍ରିକ୍ ମୋବିଲିଟି ମିଶନ ପ୍ଲାନ୍ ବା NEMMP 2020। ଏଥିରେ 2020 ସୁଦ୍ଧା ଦେଶରେ 6-7 ମିଲିୟନ ଇଭି ଓ ହାଇବ୍ରିଡ୍ ଯାନବାହନ ବ୍ୟବହାର ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଏହା ପଛରେ ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା ଦେଶକୁ ଇନ୍ଧନ ସୁରକ୍ଷା ପ୍ରଦାନ କରିବା ବା ଇନ୍ଧନ ବଞ୍ଚାଇବା ଏବଂ ଅର୍ଥ ସଞ୍ଚୟ କରିବା। ତେବେ ଏହି ମିଶନ ସେତେଟା ସଫଳ ହୋଇପାରିନଥିଲା। 2014ରେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ନ୍ୟାସନାଲ ଇଲେକ୍ଟ୍ରିକ୍ ମୋବିଲିଟି ମିଶନ ପ୍ଲାନକୁ ଦେଇଥିଲେ ନୂଆ ଜୀବନ ଏବଂ ଗତି। ଏହି ମିଶନ ଅଧୀନରେ ଏପ୍ରିଲ 1, 2015ରେ ଆଣିଥିଲେ ଏକ ଯୁଗାନ୍ତକାରୀ ଯୋଜନା ଯାହାର ନାଁ
ଫାଷ୍ଟର ଆଡପ୍ସନ୍ ଆଣ୍ଡ ମାନୁଫ୍ୟାକ୍ଚରିଂ ଅଫ୍ ହାଇବ୍ରିଡ୍ ଆଣ୍ଡ ଇଲେକ୍ଟ୍ରିକ୍ ଭେହିକଲ୍ସ ବା ସଂକ୍ଷେପରେ FAME ଇଣ୍ଡିଆ ସ୍କିମ୍ ଫେଜ୍ ୱାନ୍ 2015-16 ବଜେଟ୍ରେ ଏଥିପାଇଁ ପ୍ରାରମ୍ଭିକ ଭାବରେ 75 କୋଟି ଟଙ୍କାର ବ୍ୟବରାଦ କରାଯାଇଥିଲା। ଦେଶରେ ଇଭି ଏବଂ ହାଇବ୍ରିଡ୍ ଯାନବାହନର ନିର୍ମାଣ, ବଜାର ସୃଷ୍ଟି, ଚାହିଦା ଏବଂ ବିକ୍ରୟ ତଥା ବ୍ୟବହାରକୁ ମିଳିବାରେ ଲାଗିଥିଲା ଅଧିକ ପ୍ରୋତ୍ସାହନ। ଦୁଇଚକିଆ ଯାନ, ତିନିଚକିଆ ଅଟୋ, ଚାରିଚକିଆ ପାସେଞ୍ଜର ଯାନ, ହାଲକା ବ୍ୟବସାୟିକ ଯାନ ଏବଂ ବସ୍ ଇତ୍ୟାଦିର ନିର୍ମାଣ ଓ ବ୍ୟବହାରକୁ ପ୍ରୋତ୍ସାହନ ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହି ଯୋଜନା ପ୍ରଥମ ପର୍ଯ୍ୟାୟରେ 2 ବର୍ଷ ପାଇଁ ଅଣାଯାଇଥିବା ବେଳେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ସମୟରେ ଏହାର ଅବଧି ବୃଦ୍ଧି କରାଯାଇଥିଲା, ଯାହା 2019 ମାର୍ଚ୍ଚ 31 ଯାଏଁ ବଳବତ୍ତର ରହିଥିଲା। ଏହା ମଧ୍ୟରେ ବୃଦ୍ଧି ପାଇବାରେ ଲାଗିଥିଲା ଇଭି ତଥା ହାଇବ୍ରିଡ୍ ଯାନବାହନର ଚାହିଦା, ନିର୍ମାଣ, ବିକ୍ରୟ ଏବଂ ବ୍ୟବହାର। ତେବେ ଦେଶରେ ଇଭି ଏବଂ ହାଇବ୍ରିଡ୍ ଯାନବାହନର ବଢ଼ୁଥିବା ଚାହିଦାକୁ ନଜରରେ ରଖି ଫେମ୍ ଇଣ୍ଡିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ କେନ୍ଦ୍ର କ୍ୟାବିନେଟ୍ ତରଫରୁ ନିଆଯାଇଥିଲା ନିଷ୍ପତ୍ତି। 2019 ଏପ୍ରିଲ 1 ଆରମ୍ଭ ହୋଇଥିଲା ଫେମ୍ ଇଣ୍ଡିଆ ଫେଜ୍ 2। ଏଥିପାଇଁ 2019 ବଜେଟ୍ରେ 10,000 କୋଟି ଟଙ୍କାର ବ୍ୟବରାଦ କରାଯାଇଥିଲା। କେନ୍ଦ୍ର ସରକାର ଯାହା ରିହାତି ଆକାରରେ ଗ୍ରାହକଙ୍କୁ ମିଳିବାର ଏବଂ ଏହି ଅର୍ଥ ଇଭି ଭେହିକଲ୍ ନିର୍ମାତାଙ୍କୁ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଏହି ପର୍ଯ୍ୟାୟର ପ୍ରମୁଖ ଲକ୍ଷ୍ୟ ରହିଛି ବ୍ୟକ୍ତିଗତ ଯାନ ସହ ପବ୍ଲିକ୍ ଟ୍ରାନ୍ସପୋର୍ଟର କିପରି ଅଧିକରୁ ଅଧିକ ଇଭି ଓ ହାଇବ୍ରିଡ୍ ଯାନର ବ୍ୟବହାରକୁ ଅଧିକ ପ୍ରୋତ୍ସାହିତ କରିବା। ଏଥିପାଇଁ ଦେଶରେ ଅତିକମ୍ରେ 7,000 ଇ ବସ୍, 5,00,000 3-ଚକିଆ ଯାନ, 55,000 4-ଚକିଆ ପାସେଞ୍ଜର କାର୍ ଏବଂ 10,00,000 2-ଚକିଆ ଯାନ କିଣା ଉପରେ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଏହାସହ ବ୍ୟାଟେରୀ ଚାର୍ଜିଂ ପାଇଁ ଭିତ୍ତିଭୂମି ସୃଷ୍ଟି କରିବାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏହି ଅଭିଯାନକୁ ପରିଚାଳନା କରୁଛି କେନ୍ଦ୍ର ସରକାରଙ୍କ ଭାରି ଶିଳ୍ପ ମନ୍ତ୍ରଣାଳୟ। ଆବଶ୍ୟକ ପରବର୍ତ୍ତୀ ସମୟରେ ଏହି ଦ୍ୱିତୀୟ ପର୍ଯ୍ୟାୟର ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। ଦେଶର ଅନେକ ନାଗରିକ ଫେମ୍ ଇଣ୍ଡିଆ ଯୋଜନାର ଲାଭ ଉଠାଇଛନ୍ତି। ଜୈବ ଇନ୍ଧନର ବ୍ୟବହାର ହ୍ରାସ ପାଇଛି, ଯାହା ପରିବେଶ ସୁରକ୍ଷା ଦିଗରେ ଭାରତର ପ୍ରତିବଦ୍ଧତାକୁ ପୂରଣ କରିବା ଦିଗରେ ଏକ ବଡ଼ ପଦକ୍ଷେପ।